ସମସ୍ତଙ୍କୁ ନମସ୍କାର। ପ୍ରଥମ କରି ଦେଖନ୍ତୁ, ଆମର ବ୍ରହ୍ମକମଳ ଗଛରେ 2ଟି କଢ଼ ଆସିଛି। କୁହନ୍ତି ସୌଭାଗ୍ୟର କଥା ଯେ ବ୍ରହ୍ମକମଳ ଯଦି ଆପଣଙ୍କ ଘରେ ଫୁଟୁଛି, ଆଠାରୁ ସୌଭାଗ୍ୟ କିଛି ନାହିଁ। ତ ବହୁତ ଅପେକ୍ଷାର ପରେ ଏପଟକୁ ଆ। ବ୍ରହ୍ମକମଳଟି ଫୁଟିବାକୁ ଯାଉଛି। ମୋ ପୁଅ ବହୁତ ଏକ୍ସାଇଟେଡ୍। ଦେଖନ୍ତୁ, ସେ ପ୍ରତିଟି ମୁହୂର୍ତ୍ତରେ ଆସୁଛି, ତାକୁ ଚେକ୍ କରୁଛି, ଫୁଟିଗଲା କି ମାମା ବ୍ରହ୍ମକମଳ ଫୁଟିଲାଣି ଦେଖିବା। ସେ ବହୁତ ଏକ୍ସାଇଟେଡ୍। ଆଉ ହଉ, ସେ ସମୟ ଆସିକି ପହଞ୍ଚିଛି। ଭଗବାନଙ୍କର ଯଦି ଆଶୀର୍ବାଦ ଅଛି ତାହେଲେ ବ୍ରହ୍ମକମଳଟି ମୋ ଘରେ ଫୁଟୁଛି। ଆଉ ମୁଁ ଭାବିଲି ସମସ୍ତେ ସେୟାର କରୁଛନ୍ତି, ଦେଖାଉଛନ୍ତି ଯେ ସମସ୍ତଙ୍କ ବାଡ଼ିରେ ବ୍ରହ୍ମକମଳ ହେଇଛି ବୋଲି। ମୋର ବି ଗୋଟେ ଇଚ୍ଛା ଥିଲା। ମୋ ପୁଅ କହିଲା, ମାମା ଆମେ ବି ଆମ ଘରେ ଯେହେତୁ ଫୁଟୁଛି ଦେଖେଇବା। ହେଇଠି ଦେଖନ୍ତୁ, ପ୍ରସ୍ଫୁଟିତ ହେବାକୁ ଯାଉଛି। ଆଉ ଜୟ ଜଗନ୍ନାଥ। ଭଗବାନଙ୍କର ଆଶୀର୍ବାଦ ଯୋଗୁଁ ବୋଧହୁଏ ମୋର ଫୁଲଟି ଆସିଛି। ଆଉ ଯାହା ହଉ, ଭଗବାନଙ୍କର ସେବାରେ ଯଦି ଫୁଲଟି ଲାଗିପାରୁଛି ତାହେଲେ ତାଠାରୁ ବଳି ସୌଭାଗ୍ୟ କିଛି ନାହିଁ। ମୁଁ ଶୁଣିଥିଲି ବ୍ରହ୍ମକମଳ ଫୁଲ ଫୁଟିଲେ ଆପଣମାନେ ବି ପୂଜା ଦେଖନ୍ତୁ କରାଯାଏ। ତ ବ୍ରହ୍ମକମଳ ଫୁଲ ଆମେ ମା ପୁଅ ଆଜି ସେଥିଲାଗି ଗୋଟାଏ ଫୁଲକୁ ଦିନ ଦେଖି ଆମର ଏତେ ଘରେ ଖୁସି ଫୁଟିଛି। ଯେ ଯାଇକି ଗାଧେଇ ସାରିକି ମୋ ପୁଅ ଆସିକି ଦେଖନ୍ତୁ ପୁରା ପୂଜାରେ ପୁରା ବ୍ୟସ୍ତ। କେମିତି ସେ ଫୁଲଟାକୁ ଛିଡ଼େଇବ ଏବଂ ଭଗବାନଙ୍କ ସେବାରେ ଲଗେଇବ। ଯାହା ହଉ, ତାର ବହୁତ ଆଗ୍ରହ। ତାର ସମସ୍ତଙ୍କୁ, ତାର ଜେଜେମା, ଯେଉଁ ଆଈ ମା, ତାର ବାବା, ତାର ମାଉସୀ, ସମସ୍ତଙ୍କୁ ଫୁଲଟାକୁ ଦେଖେଇ ସାରିଲାଣି ଯେ ମୋ ଘରେ ଫୁଟିଛି ବୋଲି। ଆଉ ଚାଲନ୍ତୁ, ଫୁଲଟିକୁ ତୋଳି ଭଗବାନଙ୍କୁ ଅର୍ପଣ କରିବା, ଜଗନ୍ନାଥଙ୍କୁ। ଦେଖନ୍ତୁ, ଫୁଲଟିକୁ ଦେଖନ୍ତୁ। ଫୁଲଟିକୁ ତୋଳିଲି। ଜୟ ଜଗନ୍ନାଥ। ଭଗବାନଙ୍କ ସେବାରେ ଫୁଲଟି ଲାଗିବ ମାନେ କେତେ ଦିନର ପ୍ରତୀକ୍ଷାର ଅନ୍ତ। ଯାହା ହଉ, ଆଜି ସେ ଦିନ ଆସି ପହଞ୍ଚିଛି। ଭଗବାନଙ୍କୁ ଲାଗି କରେଇବି ଫୁଲଟିକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସତରେ କେତେ ସୁନ୍ଦର, କେତେ ସୁନ୍ଦର ଏ ମୁହୂର୍ତ୍ତ। ଜୟ ଜଗନ୍ନାଥ। ମୋ ପାଖରେ ଆଉ ଭାଷା ନାହିଁ। ମୁଁ ପୁରା ବାକ୍ହୀନ ଯାହା